ସାକ୍ତିପ୍ରସାଦ ମୋ ଚ୍ୟାନେଲ ଓଡ଼ିଆ ଇଗ୍ନୋ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଜଣେ ପାଇକ ବିଦ୍ରୋହର ନେତାଙ୍କ ବିଷୟରେ ଜାଣିବା। ତାଙ୍କ ନାମ ହେଲା ପିଣ୍ଡାକି ବାହୁବଳେନ୍ଦ୍ର। ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଣ୍ଡାକି ବାହୁବଳେନ୍ଦ୍ର ଓଡ଼ିଶାରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1870 ପାଇକ ବିଦ୍ରୋହ ସମୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାଇକ ବିଦ୍ରୋହର ଦଳପତି ବକ୍ସି ଜଗବନଙ୍କର ସେ ଥିଲେ ଜଣେ ବିଶ୍ୱସ୍ତ ସହଯୋଗୀ। ଅନେକ ଚେଷ୍ଟା ପରେ ତାଙ୍କୁ ଇଂରେଜମାନେ ବନ୍ଦୀ କରି କଳାପାଣିକୁ ଦେଶାନ୍ତର କରିପାରିଥିଲେ। ମାତ୍ର ସେ ସେଠାରୁ ଖସି ଚାଲି ଆସିଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ଜନ୍ମସ୍ଥାନ ଥିଲା ଦାରୁଠେଙ୍ଗଡ଼ ଖୋର୍ଦ୍ଧା ଜିଲ୍ଲାରେ। ବାହୁବଳେନ୍ଦ୍ରଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ବିଶେଷ ତଥ୍ୟ ମିଳିନଥାଏ। ତେବେ ସେ ଖୋର୍ଦ୍ଧା ନିକଟବର୍ତ୍ତୀ ଏକ ଗ୍ରାମ ଦାରୁଠେଙ୍ଗଡ଼ରେ ଜନ୍ମ ହୋଇଥିଲେ। ଅତୀତରେ ଏହିପରି ଅନେକ ଗାଁମାନଙ୍କୁ ଗଡ଼ ଭାବରେ ପ୍ରତିଷ୍ଠା କରାଯାଇଥିଲା ଓ ସେଠାରେ ପାଇକମାନେ ରହୁଥିଲେ। ଶାନ୍ତି ସମୟରେ ନିଷ୍କର ଜମି ଭୋଗ କରୁଥିବା ପାଇକମାନେ ଯୁଦ୍ଧ ସମୟରେ ସୈନିକ ରୂପେ କାର୍ଯ୍ୟ କରୁଥିଲେ। ଏହିପରି ପାଇକ ପରିବାର ବାହୁବଳେନ୍ଦ୍ରଙ୍କର ଜନ୍ମ। ପିଣ୍ଡାକି ବାହୁବଳେନ୍ଦ୍ର ଥିଲେ ଚନ୍ଦକା ନିକଟସ୍ଥ ଦାରୁଠେଙ୍ଗଡ଼ର ଦଳେଇ। ଦଳେଇମାନେ ପାଇକମାନଙ୍କର ଏକ ପ୍ରକାର ଦଳପତି ଥିଲେ। 1870 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଓଡ଼ିଶାରେ ପ୍ରଥମ ବିଦ୍ରୋହ ହୋଇଥିଲା, ଯାହାର ନାମ ଥିଲା ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ। ନିଷ୍କର ଜମିରୁ କର ଆଦାୟକୁ ନେଇ କୁହୁଳି ଥିବା ଅସନ୍ତୋଷ କ୍ରମେ ପ୍ରଚଣ୍ଡ ବିଦ୍ରୋହର ରୂପ ନେଇଥିଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ବାହୁବଳେନ୍ଦ୍ର ବକ୍ସିଙ୍କର ବିଶ୍ୱସ୍ତ ସହଯୋଗୀ ଥିଲେ। ବକ୍ସି ଜଗବନ୍ଧୁଙ୍କ ସହିତ ହାତ ମିଳାଇ ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ବହୁ ଉଦ୍ୟମ କରି ମଧ୍ୟ ତାଙ୍କୁ ଧରାଯାଇ ପାରୁନଥିଲା। ତାଙ୍କୁ କିପରି ଧରାଯିବ ତାହା ଥିଲା ଇଂରେଜମାନଙ୍କର ପାଇଁ ଏକ ଚିନ୍ତାର ବିଷୟ। ଶେଷରେ କୌଶଳ କରାଯାଇ ତାଙ୍କୁ ଧରାଯାଇ କଳାପାଣି ଦଣ୍ଡ ଦିଆଯାଇଥିଲା। ମାତ୍ର ଆଣ୍ଡାମାନ ମାଟିରେ ସେ ସ୍ଥିର ହୋଇ ବସିପାରୁନଥିଲେ। ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଆଣ୍ଡାମାନ ଲୁଚି ପଳାଇ ଆସିଥିଲେ ଖୋର୍ଦ୍ଧାକୁ। ଖୋର୍ଦ୍ଧା ମାଟିରେ ସେ ପାଦ ଦେବା ମାତ୍ରେ ପାଇକମାନଙ୍କ ଶରୀରରେ ଏକ ନୂତନ ପ୍ରକାର ସ୍ପନ୍ଦନ ସୃଷ୍ଟି ହୋଇଥିଲା। ବାହୁବଳେନ୍ଦ୍ର ସମ୍ମୁଖ ଯୁଦ୍ଧ ନକରି ଲୁଚି ଛପି ଯୁଦ୍ଧ କରିବା ସପକ୍ଷରେ ଥିଲେ। ଏହିପରି ସଂଗ୍ରାମ ଚଳାଇ ସେ କେତେକ ଇଂରେଜମାନଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ। ଏଥିପାଇଁ ବାହୁବଳେନ୍ଦ୍ର ଓ ତାଙ୍କ ସାଥୀଙ୍କୁ ବହୁ ଦୁଃଖ କଷ୍ଟ ମଧ୍ୟ ସହ୍ୟ ପଡ଼ିବାକୁ ପଡ଼ିଥିଲା। ମାସ ମାସ ଧରି ସେମାନେ ଫଳ ଆହାର ଓ ଝରଣା ପାଣି ପିଉଥିଲେ। ପଥର ଉପରେ ଶୋଇ ରହି ରାତି ମଧ୍ୟ ବିତାଉଥିଲେ। ଇଂରେଜମାନେ ବହୁ ଉଦ୍ୟମ କରି ତାଙ୍କୁ ଧରିପାରୁନଥିଲେ। ସେଥିପାଇଁ ପୁରସ୍କାର ଘୋଷଣା କରାଯାଇଥିଲା। ଖୋର୍ଦ୍ଧା ଇଲାକା ଅନ୍ତର୍ଗତ ମଳିପଡ଼ା ଗ୍ରାମଟିଏ, ସେଠାରେ ଜାଗିରଦାର ଥିଲେ ବାହୁବଳେନ୍ଦ୍ରଙ୍କର ବାଲ୍ୟ ବନ୍ଧୁ। ବାହୁବଳେନ୍ଦ୍ର ବହୁ ସମୟ ସେଠାରେ ଆସି ଇଂରେଜମାନଙ୍କ ବିଷୟରେ ତଥ୍ୟ ସବୁ ସଂଗ୍ରହ କରନ୍ତି। କଥାରେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ, ସେହି ବାଲ୍ୟ ବନ୍ଧୁ ହୋଇଥିଲା ବାହୁବଳେନ୍ଦ୍ରଙ୍କ ପାଇଁ ଅଣ୍ଟି ଛୁରୀ। ଅର୍ଥ କ୍ଷମତା ଯୁଗେ ଯୁଗେ ମଣିଷକୁ ପ୍ରଲୁବ୍ଧ କରିଆସିଛି। ଯେତେବେଳେ ଘୋଷଣା କରାଗଲା ଯେ ବାହୁବଳେନ୍ଦ୍ରଙ୍କୁ ଧରାଇଥିଲେ ପୁରସ୍କାର ମିଳିବ, ତା ସହିତ ଉପାଧି ମଧ୍ୟ ମିଳିବ, ଜାଗିରଦାର ଲୋଭ ସମ୍ବରଣ କରିପାରିନଥିଲେ। ସେ ଦିନେ ପିଣ୍ଡାକି ଓ ତାଙ୍କ ସାଥୀଙ୍କୁ ଏକ ଭୋଜିରେ ଆପ୍ୟାୟତ କରିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ସରଳ ବିଶ୍ୱାସରେ ସେମାନେ ସେଠାରେ ପହଞ୍ଚିଲେ। ବାଲ୍ୟବନ୍ଧୁ ଜାଗିରଦାର ଜାଣିଥିଲେ ଯେ ପିଣ୍ଡାକି ଖାଇବା ପୂର୍ବରୁ ଭାଙ୍ଗ ପାନ କରନ୍ତି, ତେଣୁ ଭୋଜନ ପୂର୍ବରୁ ସେମାନେ ଭାଙ୍ଗ ସହ ଦୁଦୁରା ମଞ୍ଜି ମିଶାଇ ପିଇବାକୁ ଦେଇଥିଲେ। ଫଳରେ ନିଶାସକ୍ତ ହୋଇ ସେମାନେ ଅଚେତ ହୋଇପଡ଼ିଥିଲେ। ପୂର୍ବରୁ ଜାଗିରଦାର ଇଂରେଜମାନଙ୍କୁ ଏ ବିଷୟରେ ଖବର ଦେଇଥିଲେ। ଇଂରେଜ ସୈନ୍ୟ ସେଠାରେ ପହଞ୍ଚି ପରେ ପିଣ୍ଡାକି ଓ ତାଙ୍କ ସାଥୀଙ୍କୁ ଅଚେତ ଅବସ୍ଥାରେ ଦେଖି ତାଙ୍କୁ ଗିରଫ କରିଥିଲେ। ଗିରଫ କରିବା ପରେ ବାହୁବଳେନ୍ଦ୍ରଙ୍କୁ କଟକ ଜେଲ୍ରେ ରଖାଯାଇଥିଲା। ମୁକ୍ତ ଆକାଶ ତଳେ ରହୁଥିବା ସେ ଜେଲ୍ରୁ ଭିତରୁ ଖସି ପଳାଇଥିଲେ। ଇଂରେଜମାନେ ତାଙ୍କୁ ଗୋଡ଼ାଇଥିଲେ ମଧ୍ୟ ସେ ଦୌଡ଼ି ଦୌଡ଼ି କାଠ ଯୋଡ଼ି ଓ କୁଆଖାଇ ଅତିକ୍ରମ କରିବା ପରେ ବାରଙ୍ଗ ଜଙ୍ଗଲ ମଧ୍ୟରେ ପଶିଯାଇଥିଲେ। ଇଂରେଜମାନେ ପଛରୁ ଗୁଳି ଚଳାଇବା ଫଳରେ ସେ ମୃତ୍ୟୁବରଣ କରିଥିଲେ। ଅନ୍ୟମାନଙ୍କୁ ଧରି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ପିଣ୍ଡାକି ବାହୁବଳେନ୍ଦ୍ର ଓ ତାଙ୍କର ସାଥୀମାନଙ୍କର ଏହି ଅମରଗାଥା ତାଙ୍କୁ ଓଡ଼ିଶା ଇତିହାସରେ ଗୌରବ ମନ୍ଦିରରେ ଅଧିଷ୍ଠିତ କରାଇଅଛି। ତାଙ୍କର ଏହି ଆତ୍ମବଳି ରୋମାଞ୍ଚକର କାହାଣୀ ଭବିଷ୍ୟତ ବଂଶଧରମାନଙ୍କୁ ପ୍ରେରଣା ଦେବ। ଯେଉଁଠି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।